କାଲି ସୀମାର ବାହାଘର। ଆଜି ରାତି ପାହିଯିବା ପରେ ସକାଳ ହେବ। ଆଜି ରାତି ପାହିଯିବା ପରେ ସକାଳ ହେବ। କାଲି ରାତି ତ ପାହିବନି, ପାହିଯିବ ଉପେକ୍ଷିତ ସମୟର ବର୍ଷ, ମାସ, ଦିନ, ଘଣ୍ଟା, ମିନିଟ୍ ଓ ସେକେଣ୍ଡ। ସରିଯିବ ଖୋଲା ଆଖିରେ ଦେଖିଥିବା ସ୍ୱପ୍ନ। ସରିଯିବ ଖୋଲା ଆଖିରେ ଦେଖିଥିବା ସ୍ୱପ୍ନ। ସାଙ୍ଗ ମେଳରେ ତମାମ ଦିନ, ବୋଉର ପଣତ କାନି ତଳେ ଲୁଚିକି ଦେଖୁଥିବା ଜହ୍ନ, ବାପାଙ୍କ ଗେଲବସର ଝିଅ ଭାବେ ଆଗୁଆ ଖାଇଦେଉଥିବା ମିଠା ଛେନା ଜାମୁ। ଲିଭିଯିବ ସୀମାର ନାଁ ସହିତ ସାଙ୍ଗିଆ। ଲିଭିଯିବ ସୀମାର ନାଁ ସହିତ ସାଙ୍ଗିଆ। ବାପାଙ୍କ ପରିଚୟ, ଗାଁର ଠିକଣା, ଭାଇର ଗେଲି ଝିଅ ଡାକ, ଡାଏରୀ ପୃଷ୍ଠାରେ ସାଇତା ଥିବା ପ୍ରିୟ ପୁରୁଷ ପ୍ରେମିକଙ୍କ ପାଇଁ କିଛି ଶବ୍ଦ। ହଜିଯିବ ଇପ୍ସିତ ଇଚ୍ଛାର ମଲାଟରେ ଜମାଟ ବାନ୍ଧିଥିବା ଆତ୍ମନିର୍ଭରଶୀଳତା। ହଜିଯିବ ଇପ୍ସିତ ଇଚ୍ଛାର ମଲାଟରେ ଜମାଟ ବାନ୍ଧିଥିବା ଆତ୍ମନିର୍ଭରଶୀଳତା। ଗୁଣୁ ଗୁଣୁ ହୋଇ ଗୀତ ଗାଇବାର ସ୍ୱାଧୀନତା। ଜହ୍ନର କୋଳରେ ଶୋଇପଡ଼ି ଭାବନାର ରାଜରାସ୍ତାରେ ଏଣୁତେଣୁ କିଛି କଥା, କିଛି କବିତା। ଏସବୁ ପରେ ବି ଝିଅରୁ ବୋହୂ ସାଜି ହେବାକୁ ପଡ଼ିବ ଦୁହିତା। ଏସବୁ ପରେ ବି ଝିଅରୁ ବୋହୂ ସାଜି ହେବାକୁ ପଡ଼ିବ ଦୁହିତା। ସୀମା ଆଜି ଅତୀତ ସହିତ ନିଜକୁ ଖୋଜିବା ଭିତରେ, ନିଜକୁ ହଜିବା ଭିତରେ ତାର ନଜର ପଡ଼ିଲା ମସ୍ତି ଗ୍ରୁପରେ ଲୀନାର ମେସେଜ। କାଲି ସୀମାର ବାହାଘର।